नेट प्रॉफिट आपनकर 70000 टका उठा 5000 बाट सर हमर फीड मिल सर मोटर स्टार्टर ये सब आसी के सर 480000 आसी सर 15000 जक कोन आपन निजरो खर्च करचें सब तक सर निजो खर्च नमस्कार दर्शक बंधु मु प्रशांत आपन मान पुनि तरे स्वागत करूची ओडिसा नंबर 1 फार्मिंग चैनल ई फार्मिंग ओडिसा को दर्शक बंधु आज आमी आसी पहुंची छु सुबर्णपुर जिल्ला रो खलियापाली अंचल रे जोठी आमे जोडे चासी भाई को देखा करिवु जे की ब्रॉयलर कुकुडा पालन करूचंती सी तांकर निजरो फीड मिल मध्ये अछि से कंपनी माध्यम रे मध्ये कुकुडा पालन करूचंती एवं निज खर्च रे मध्ये कुकुडा पालन करूचंती आज आमे वीडियो टी रे कंपेयर करिवु दुइटा जाक जे सी कंपनी थ्रो रे जोटा करूचंती सेइतिर भलो लाभ पाउचंती ना जोटा निज खर्च रे करूचंती सेइतिर भलो लाभ पाउचंती संपूर्ण विवरणी पई आपण वीडियो टी को प्रथम शेष पर्यंत देखुतांतु तबे दर्शक बंधु आ डेरी न करी सीधा चालन जीवा टॉपिक उपर को तेज दर्शक बंधु कुकुड़ा पालन बाबद्रे अधिक विवरण पई आम सहित चासी भाई जनक अछि आज्ञा नमस्कार आपन को हमर ई फार्मिंग ओडिसा यूट्यूब चैनल को स्वागत करूछि आपन को परिचय के हम दर्शक मान को मोर नाम नंदलाल लेगी फार्म डा छै रुगुड़ी पली सोनपुर डिस्ट्रिक्ट तेबे फार्म आपन केते वर्ष लानी कलेनी मोर 2 वर्ष हला 2 वर्ष भितरे आपन को कैपेसिटी केते अछि फार्म रो मोर स्टार्टिंग तो पहला 2000 करथिले तापर 5000 करनी तापर फिर 5000 करनी वर्तमान 15000 छै सर्वमोट 15000 कैपेसिटी फार्म सर तबे ई सब जो फार्म आपण करूचंती को माने कंपनी थ्रू रे करूचंती ना निजरो करूचंती मु ता पूर्व अगरो मु कंपनी रे करथले आईबी रो ई बेस्ट एजेंडा मु निजे करूजे सर अच्छा माने संपूर्ण खर्च आपण करूचंती सर जेते बेले आपण आईबी कंपनी थ्रू रे बा जे कोनसी कंपनी थ्रू रे आपण करिया पई चाहिले सेते बेले सेमान सहित जोगाजो कोहले भाबरे करले सर आम पाखरे उडा आम भाई अछन सुशील बडवाली बोली से ता मु अगरो करथिले तेबे दर्शक बंधु सबुठ भल जिन रही आपड़ जब स्टार्ट करने चाहती है पाखापाखि जो फार्म जाक अच्छी से फार्म को जाकि आपठाकर जो सुपरभाइजर अच्छे से सहित जोजोग करें फार्म स्टार्ट करेंगे तेरे जो कंपनी थ्रो करने क्राइटेरिया कौन सब रोचे मानने आपणकर मिनिमम केते जगह थी दरकार कैपासीटर घर थी दरकार सेमती किसी अच्छे कि हाँ सर गोटे बाड़ी 1.2 स्क्वायर फुट जगह दरकार आज्ञा केते जो माने कैपेसिटी रो फार्म हेले जाई कि से माने जो दउचंती कॉन्ट्रैक्ट फार्मिंग सर मिनिमम 2000 हला पर जे दउ सर आपन को आपन तो जेहेतु दीट जाक करचनी कंपनी थरे भी करचनी आपन निजरो भी करचनी तो आपन को कोटा भलो लागुची जे सर निजटा गलो भलो लागुची सर अधिक दुपेसन मिलबो सर कंपनी को छाडी कि निजे करले दुपेसन करले अधिक दुपेसन किंतु निजे करले गुडे समस्या रहुची जे मार्केटिंग रो समस्या मार्केटिंग है जो सर मो भी सेटा भावुली सर मार्केटिंग असुविधा बोली मु भी माने आठ बैच कोली आईबी रे किंतु एबे जेंटा करी जे सर इटा मार्केटिंग रो प्रॉब्लम किछ नै सर काई मु दुई गाडी बिकि सेल न सर आ दुई गाडी माल भी अछन सर एबे तबे मुख्यतः जो माने नुवा करी आरंभ करन तांको बडो समस्या देखा दिए मार्केटिंग रो समस्या आपण जत्ते बेले निजे करी करले कुकुडा पालन सेते बेले आपण को मार्केटिंग रो कोन सब असुविधा देखा देला बा ताको समाधान कि भली भाबरे कर सर सेटा मु भी भाबुथली किंतु निजे कला पर किछ असुविधा नै सर पाखे पाखे हमर ट्रेडर माने अछन काउंटर माने अछि से माने निजे आसी कि नै जाउ छन सर धरंतु केते बेले आपण को बाड रेडी हे जाउ छन से माने सटीक समय रे नउ छन हां सर सटीक समय रे नै जाउ छन सर धरंतु केते बेले बाड रही गले आपण को तो खर्च बढी जीवो हाँ सर खर्च जब बढ़ुजी सर वेट भी बढ़ुजी सर से हिसाब से वेट बढ़ुजी सर तेज आप जितेबले आम जब 5-5000 करके आप बढ़ई फार्म आज्ञा आम 5-5000 करके जब आम हिसाब करवा जो आप कंपनी थ्रो करुले 5000 बाड़े आपको केत पैसा लाभ मिलूला मैंने 70000-80000 मैंने समस्त खर्च खर्च छाड़ी धरत तुष रहा कि आप 70000 टाइम मिलता सर सब नेट प्रॉफिट आप 70000 टाइम रोता 5000 बाड़े सर जिते बड़े आपण निजर कले सर से 5000 बाड़ रे आपण माने संपूर्ण लाभ के आसला 10000 15000 आछि सर सब कटिकी समस्त जिनस कटिकी सर जो जगह 70000 होतला से जगह 10,00,000 सर 30-35000 टका 40000 टका बढ़ि जाउ सर आपण जिते बड़े नुआ करी निजर आरंभ कले कंपनी कथा तो समस्त प्राय लोक जानिछन कंपनी चिक्स देबे से माने बाड़ उठेबे से माने दाना देबे समस्त प्राय जानिछन जिते बड़े आपण नुआ करी आरंभ कले निजरो फार्म चिक्स कोठ पाइले बा को भली भाबरे मार्केट कंपनी रो मु ये कर देले सर सीधा सळ कंपनी से जोगाजोग कर कंपनी से सर चिक्स कोन से माने आनी के निजे दो आनी के नो डिलीवरी देबे सर अच्छा को भली भाबरे रेट नउचंती
ସାର୍ ଏଇଟା ରେଟ୍ଟା ସାର୍ ଡେଲି ରେଟ୍ ସାର୍ ସେଇଦିନ ମୁଁ ଯେଉଁଦିନ ଆଣିଲି ସାର୍ 30 ଟଙ୍କା ରେଟ୍ ଥିଲା ସାର୍ ଡେଲିଭରି ମାନେ ଗୋଟେ ଚିକ୍ସ ପିଛା 30 ଟଙ୍କା ଲେଖା ରେଟ୍ ସାର୍ ସେଇ ହିସାବରେ ଆପଣ ଯେଉଁ ସମୟରେ ଯେଉଁ ରେଟ୍ ରହିଲା ସେଇଟା ସାର୍ ଯଦି ଆମେ ଦେଖିବା ସେମାନଙ୍କର ଗ୍ରୋଥ୍ ରେଟ୍ ମାନେ କମ୍ପାନୀର ଗ୍ରୋଥ୍ ରେଟ୍ ଆଉ ଆପଣ ଯେଉଁ ନିଜେ କରି କରୁଛନ୍ତି ଯେଉଁ କମ୍ପାନୀରୁ ମାନେ ଚିକ୍ସ ଆଣୁଛନ୍ତି ଗ୍ରୋଥ୍ ରେଟ୍ କାହାର ଭଲ ରହୁଛି ନିଜର ଅଧିକାର ହେବ ସାର୍ ନିଜ ମାନେ କମ୍ପାନୀର ଗଲାବେଳେ 35 ଦିନରେ 1902 କେଜି ଏଭରେଜ୍ ଥିଲା କିନ୍ତୁ ଏବେ ମୋଟା ମାନେ 2 କେଜି 400 ଏଭରେଜ୍ ଆସୁଛି 36 ନମ୍ବର ଦିନ ଆଇ ସାର୍ ଆଉ ଗୋଟେ ସମସ୍ୟା ରୁହେ ଯେତେବେଳେ ନିଜର କରୁଛନ୍ତି ସେତେବେଳେ ଦାନା ଖର୍ଚ୍ଚ ମାନେ ଆପଣଙ୍କୁ କମ୍ପାନୀ ଦାନା କିଣିବା ପାଇଁ ପଡ଼ିବ ଦାନାର କଷ୍ଟ ଆଜିକାଲି ବହୁତ ହେଲାଣି ସାର୍ ସେସବୁ କେମିତି ମ୍ୟାନେଜ୍ କରୁଛନ୍ତି ସାର୍ ମୁଁ ତ ପହିଲା ପ୍ରିଟାଟରଟା 1 ଟନ୍ କିଣି ଆଣିଥିଲି ସାର୍ ତା'ପରେ ମୁଁ ନିଜର ପ୍ରଡକ୍ଟ କରିକି ନିଜେ ଦାନା ମିଲ୍ କରିକି ନିଜେ ମିଲିଂ କରିକି ନିଜଟା ଦେଉଛି ସାର୍ ଆଚ୍ଛା ନିଜର ଫିଡ୍ ମିଲ୍ ମଧ୍ୟ ଅଛି ସାର୍ ଫିଡ୍ ମିଲ୍ରେ ଯେଉଁ ଖର୍ଚ୍ଚ କେତେ ଆସିଯାଉଛି ମାନେ ଧରନ୍ତୁ ଜଣେ ଫିଡ୍ ମିଲ୍ ବସେଇବା ପାଇଁ ଚାହିଁବେ ନୂଆ କରି ତ ଖର୍ଚ୍ଚ କେତେ ଆସିଯିବ ସାର୍ ଆମର ଫିଡ୍ ମିଲ୍ ସାର୍ ମଟର ଷ୍ଟାର୍ଟର ଏସବୁ ଆସିକି ସାର୍ 480,000 ଆସୁଛି ସାର୍ ମାନେ ମୋଟାମୋଟି ଦେଖିବା ପାଇଁ ସାର୍ ଘର ସହିତ ନାଇଁ ସାର୍ ଘର ଛାଡ଼ିକି ଘର ଛାଡ଼ିକି ମୋଟାମୋଟି ଯଦି ଦେଖିବା ଘରରେ କେତେ ଖର୍ଚ୍ଚ ହେଇଯାଏ ଘରରେ 5 ଲକ୍ଷ ଟଙ୍କା ସାର୍ ମାନେ ଯେଉଁ ଗୋଟେ ଫିଡ୍ ମିଲ୍ ବନେଇବା ପାଇଁ 5 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଆପଣଙ୍କର କେବଳ ଘରର ଖର୍ଚ୍ଚ ବାକି 4 ଲକ୍ଷ ଟଙ୍କା ସାର୍ 4,80,000 ହେଉଛି ଆପଣଙ୍କର ମିଲ୍ର ଖର୍ଚ୍ଚ ଯଦି ଦେଖିବା 10 ଲକ୍ଷ ଟଙ୍କା ଭିତରେ ପ୍ରାୟତଃ ଆମର ଗୋଟେ ଫିଡ୍ ମିଲ୍ ରେଡ଼ି ହେଇଯିବ ସାର୍ ତାପରେ ଆମେ କୁକୁଡ଼ା ଚାଷ କରିପାରିବା ନିଜ ଖର୍ଚ୍ଚରେ ଆଜ୍ଞା ଫିଡ୍ ମିଲ୍ ବାବଦରେ ଯେହେତୁ ଆମେ କଥା ହେଉଛୁ ଫିଡ୍ ମିଲ୍ରେ ଯେଉଁ ସବୁ ର ମେଟେରିଆଲ୍ସ ଲାଗିଥାଏ ଧରନ୍ତୁ ମକା କୁହନ୍ତୁ ବା ଅନ୍ୟାନ୍ୟ ଯେକୌଣସି ର ମେଟେରିଆଲ୍ ଲାଗୁଛି ତାକୁ କେଉଁଠୁ ଆଣୁଛନ୍ତି ସାର୍ ମକାଟା ଆମ ନବରଙ୍ଗପୁରରେ ଆଭେଲେବୁଲ୍ ସାର୍ ଆଚ୍ଛା ସେନା ବ୍ରୋକର୍ମାନେ ଅଛନ୍ତି ସାର୍ ତାଙ୍କୁ କହିଲେ ସେନା ଆଣିକିରି ଡେଲିଭରି ଦେଇଛି ସାର୍ ଆଚ୍ଛା ଆଉ 108 ସାର୍ ବି ଆମର ଅଛନ୍ତି ଏମାନେ ତାଙ୍କୁ କହିଦେଲେ ବି ଯେତିକି ଦରକାର ମାନେ ସବୁତକ ଜିନିଷ ମିଳିଯାଉଛି ସାର୍ ଦାନାର କଷ୍ଟ କେଉଁଭଳି ଭାବରେ ପଡ଼ୁଛି ଧରନ୍ତୁ ପର୍ କେ ଜି ହିସାବରେ ଯଦି ଆମେ ହିସାବ କରିବା ଆପଣଙ୍କର ଫିଡ୍ ମିଲ୍ରୁ ଯେଉଁ ଫିଡ୍ ବାହାରୁଛି ସେ ପର୍ କେ ଜି କେତେ ଟଙ୍କା ହିସାବରେ ପଡ଼ୁଛି 36.60 ସାର୍ ଆପଣ ବାହାରୁ କିଣିଲେ କେତେ ଟଙ୍କା ଲେଖା କିଣିଥାନ୍ତି ବାହାରୁ ହେଲେ 42-43 ଟଙ୍କା ତାହେଲେ ମୋଟାମୋଟି ଯଦି ଆମେ ଦେଖିବା 6-8 ଟଙ୍କା ଭିତରେ ଆପଣଙ୍କର ଦାନାର କଷ୍ଟ ମଧ୍ୟ କମିଯାଉଛି ବାକି ଯେଉଁ ରହିଲା ଧରନ୍ତୁ 15,000 କ୍ୟାପାସିଟିର ଫାର୍ମ ଆପଣ କରିଛନ୍ତି 15,000 ଯାକ କ'ଣ ଆପଣ ନିଜର ଖର୍ଚ୍ଚରେ କରିଛନ୍ତି ସବୁତକ ସାର୍ ନିଜ ଖର୍ଚ୍ଚରେ ତେବେ ଟିକିଏ ଯାଇକି ବୁଲିକି ଦେଖିବା ଆପଣଙ୍କର ଫାର୍ମ ଗୁଡ଼ିକ କେଉଁଭଳି ଭାବରେ ଅଛି ବା କେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମେ ଫାର୍ମ ଭିତରେ ଅଛୁ ଯେଉଁଠିକି 5,000 କ୍ୟାପାସିଟିର ଫାର୍ମ ଇଏ ହେଉଛି ଗୋଟେ ଘର ଆଉ ଅନ୍ୟ ଘର 5,000 ତାପରେ ଆଉ ଗୋଟେ ଘର 5,000 ତ ଆମେ ଦେଖୁଛୁ ବା ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ଯେଉଁ ଫାର୍ମରେ କୁକୁଡ଼ାମାନେ ଅଛନ୍ତି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛନ୍ତି କୁକୁଡ଼ାମାନଙ୍କର ଦେହର ରଙ୍ଗକୁ ଦେଖି ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ହାଇଜେନିକ୍ ମେଣ୍ଟେନ୍ କରାଯାଇଛି ଫାର୍ମରେ ତ ଏହାର ରହସ୍ୟ ଆମେ ଚାଷୀ ଭାଇଙ୍କଠୁ ଜାଣି ବୁଝିବା ଆଜ୍ଞା ଯେଉଁ ଫାର୍ମ ଆପଣ କରିଛନ୍ତି ଅନ୍ୟାନ୍ୟ ଫାର୍ମ ଆମେ ଦେଖିଛୁ ସେଠାକାର ଯେଉଁ କୁକୁଡ଼ାମାନଙ୍କର ଦେହର ରଙ୍ଗ ଟିକିଏ ମଳିଚିଆ ଥାଏ ବା ଏତେ ପରିଷ୍କାର ପରିଚ୍ଛନ୍ନ ନଥାଏ ତ ଆପଣଙ୍କର ଏଠିକାର ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ତାକୁ ନେଇକି କ'ଣ କହିବେ ସାର୍ କୁକୁଡ଼ା ସଫା ରଖବାର ଲାଗି ଗଲେ ଭସାଟାକି ଦୁଇବେଲି ସାର୍ ତୋଷିବା ପଡ଼ିବ ସାର୍ ଆଚ୍ଛା ମାନେ ମ୍ୟାନେଜମେଣ୍ଟ ହିସାବରେ ଯଦି ଆମେ ଦେଖିବା ସାର୍ ତୋଷଟାକୁ ସବୁବେଳେ ମାନେ ଇଏ କରିବାକୁ ପଡ଼ିବ କାହିଁକି ମାନେ ଝାଡ଼ା ଏକ ଯେତେବେଳେ କରିଦେବେ ସାର୍ ଯଦି ସେଥିରେ ଶୁଇଦେଲେ ତା'ର ଦେହଟା ମଇଳା ହେଇଯିବ ପକ୍ଷୀଟା ଆଚ୍ଛା ଆଚ୍ଛା ଯଦି ତାକୁ ତୋଷିଦେଲେ ସେ ଝାଡ଼ା ଏକଟା ତଲେ ପଡ଼ିଯିବ ସାର୍ ଆଉ କୁକୁଡ଼ା ମାନେ ସଫା ଦିନରେ ଆପଣ କେତେ ଥର ଦିନରେ 2 ଥର ସାର୍ 2 ଥର ତାକୁ ମାନେ ଘାଣ୍ଟିବା ପାଇଁ ପଡ଼ୁଛି ସାର୍ ଯେତେବେଳେ ଆପଣ ଘାଣ୍ଟୁଛନ୍ତି କୌଣସି ମେସିନ୍ର ବ୍ୟବହାର କରୁଛନ୍ତି ନା ମ୍ୟାନୁଆଲି କରୁଛନ୍ତି ନା ମ୍ୟାନୁଆଲି କରୁଛୁ ସାର୍ ସବୁତକ ଜିନିଷ ସବୁତକ ସାର୍ ଯେଉଁ ଡ୍ରିଙ୍କର ରଖିଛନ୍ତି ଫିଡର୍ ରଖିଛନ୍ତି ସେସବୁ ଯେଉଁ ରଖିଛନ୍ତି ତା'ର ସାଫ ସଫାଇ କେତେ ଦିନକୁ ଥରେ ଲେଖା କରିବାକୁ ପଡ଼ୁଛି ସାର୍ ଡ୍ରିଙ୍କର୍ଟା ପ୍ରତିଦିନ 2 ଥର ସାର୍ ସକାଳ ଆଉ ସନ୍ଧ୍ୟାରେ ଡ୍ରିଙ୍କର୍କୁ ସାର୍ ଆଚ୍ଛା ଫିଡର୍କୁ ଫିଡର୍ ବି 2 ଥର ସାର୍ ଦିନକୁ ମାନେ ଦିନର 2 ଥର କାମ ହେଉଛି ଡ୍ରିଙ୍କର୍ ବି ସଫା ହେବ ସାର୍ ଫିଡର୍ ବି ସଫା ହେବ ସାର୍ ଯେଉଁ ଲିଟର ଆପଣ ବ୍ୟବହାର କରୁଛନ୍ତି ସେଇଟା କେଉଁ ଲିଟର ୟୁଜ୍ କରୁଛନ୍ତି ସାର୍ ଧାନର ଯେଉଁଟା ଭୁସା ସାର୍ ଆଚ୍ଛା ଧାନର ଭୁସାଟା ସାର୍ ଇଏ ଆପଣଙ୍କର କେଉଁଠୁ ମିଳିଯାଉଛି ଆମ ପାଖରେ ରାଇସ୍ ମିଲ୍ ଅଛି ସାର୍ ସେଠୁ ମିଳିଯାଉଛି କେଉଁ ରେଟ୍ରେ ମିଳୁଛି ସିଏ ସାର୍ 2 ଟଙ୍କା କିଲୋ ପର୍ କେ ଜି 2 ଟଙ୍କା ଟ୍ରାନ୍ସପୋର୍ଟିଂ ଏକ୍ସଟ୍ରା ସାର୍ କିଛି ଜାଗାରେ ଆମେ ଦେଖିଛୁ କରତ ଗୁଣ୍ଡ ଯେଉଁଟାକି କାଠର ଗୁଣ୍ଡକୁ କରତ କଳ ଯେଉଁଠି ଅଛି ସେ କାଠର ଗୁଣ୍ଡକୁ ବ୍ୟବହାର କରିଥାନ୍ତି ଆଜ୍ଞା ତ ସେଇଟା ଠିକ୍ ରହିବ ନା ଏଇ ଯେଉଁ ଧାନର ଭୁସାଟା ଠିକ୍ ରହିବ ଆମ ପାଖରେ ତ କରତ ମିଲ୍ ନାହିଁ ସାର୍ ଆମେ ସେଇଟା ବ୍ୟବହାର କରିନା ସାର୍
କିନ୍ତୁ ତା ଅପେକ୍ଷା ଏଇଟା ଭଲ ବୋଲି ମୁଁ ଭାବୁଛି ସାର୍। ଇଏ ତାଠୁ ଭଲ ରହିବ ସାର୍, ମୁଁ ତ କରିନାହିଁ କେବେ, ଏଇଟା ଭଲ ବୋଲି। ତୋଷକୁ ମଝିରେ ଚେଞ୍ଜ କରିବା ପାଇଁ ପଡ଼େ କି? ଧରନ୍ତୁ କୁକୁଡ଼ା ଆପଣଙ୍କର 30-32-35 ଦିନରେ ଲିଫ୍ଟିଂ ହେବା କଥା, ଆପଣଙ୍କର ଟିକେ ଲେଟ୍ ହେଇଗଲା, ଧରନ୍ତୁ 40-42 ଦିନ ହେଇଗଲା, ସେତେବେଳକୁ ପୁଣି ଆଉ ଥରେ ତାକୁ ଚେଞ୍ଜ କରିବା ଦରକାର ପଡ଼େ? ନାହିଁ ସାର୍, ଚେଞ୍ଜ କରିନାହିଁ, ସେଇଥିରେ ହେଇଯିବ। ତେବେ ଆମେ ଯେଉଁ ଏଇ ଯେଉଁ ଘରେ ଅଛୁ ବର୍ତ୍ତମାନ, କୁକୁଡ଼ା ଯାକ ଅଛନ୍ତି ଏଇଠି, ଯେଉଁ କୁକୁଡ଼ା ମାନେ ଅଛନ୍ତି, ଏଇ ଯେଉଁ କୁକୁଡ଼ା ଆମେ ଦେଖୁଛୁ, ଏଇ କୁକୁଡ଼ା କେତେ ଦିନର କୁକୁଡ଼ା? ଏଇଟା 32 ଦିନର କୁକୁଡ଼ା ସାର୍। ଲିଫ୍ଟିଂ ହେବା ପାଇଁ ଆଉ କେତେ ଦିନ ସମୟ ଲାଗିବ? ଆଉ 4-5 ଦିନ ସାର୍। 4-5 ଦିନ ଭିତରେ ବର୍ତ୍ତମାନ ଏହାର ବଡି ୱେଟ୍ କେତେ ଅଛି? ବର୍ତ୍ତମାନ 1850 ଅଛି ସାର୍। ମାନେ କିଲେ 800 ଗ୍ରାମ ସାର୍। ଆଉ 4-5 ଦିନ ଭିତରେ ଇଏ କେତେ ବଡି ୱେଟ୍ ହେଇଯିବ? 2200 ଆସିବ ସାର୍। ଯଦି ଆମେ ଏଭରେଜ୍ କରିବା 2 କେଜି ପ୍ଲସ୍ ହେବ? 2 କେଜି ପ୍ଲସ୍ ସାର୍। ସମସ୍ତ କୁକୁଡ଼ା ସମସ୍ତ ଆମେ ଦେଖିଛୁ ବହୁତ ଜାଗାରେ, ଯେଉଁଠି ମେଲ୍ ଆଉ ଫିମେଲ୍ କୁକୁଡ଼ାଙ୍କର ତାଙ୍କର ବଡି ୱେଟ୍ ଅଲଗା ଅଲଗା ହୁଏ ସାର୍। ତ ଆମେ ଏଠି ପ୍ରାୟତଃ ଦେଖୁଛୁ ସବୁତକ ଫିମେଲ୍ ଅଛନ୍ତି ସାର୍। ନା, ମେଲ୍ ବି ଅଛନ୍ତି ସାର୍, 20% ମେଲ୍ ଅଛନ୍ତି। 20% ମେଲ୍ ଅଛନ୍ତି ସାର୍। ତ ଯଦି ଆମେ ଏଭରେଜ୍ ଯଦି କାଲକୁଲେସନ୍ କରିବା, ତାହେଲେ 2 କେଜି ପ୍ଲସ୍ ହେଇଯିବେ ସାର୍ 35 ଡେରେ ସାର୍। ଆପଣଙ୍କ ଯେଉଁ ଘର ଯାକ ଅଛି, କେତେ କେତେ ସ୍କୋୟାର ଫୁଟ୍ର ଘର? ସମସ୍ତ 7200 ସ୍କୋୟାର ଫୁଟ୍ ସାର୍, ଯେଉଁଥିରେ 5000 କୁକୁଡ଼ା ରଖୁଛନ୍ତି ସାର୍। 7200 ସ୍କୋୟାର ଫୁଟ୍ ସାର୍। ଆମେ ଦେଖୁଛୁ ଆପଣ ଫ୍ୟାନ୍ ଲଗେଇଛନ୍ତି, ବଡ଼ ଫ୍ୟାନ୍ ଲଗେଇଛନ୍ତି, ସେ ଫ୍ୟାନ୍ କାହିଁକି ଲଗେଇଛନ୍ତି ସାର୍? ଏଇନ ଯେତେବେଳେ ଇଏ ହେବ, ମାନେ ହ୍ୟୁମିଡିଟି ନା ଗରମ ନା ହୁଏ, ଗ୍ୟାସ୍ଟା ବାହାରକେ ଇଏ କରିବା। ଆଚ୍ଛା, ସେଇଟା ଆମେ ଇଏ ବଡ଼ ବଡ଼ ଫ୍ୟାନ୍ ଗୋଟେ ଯେଉଁ ସେଟ୍ରେ କେତୋଟି ଫ୍ୟାନ୍ ଲାଗୁଛି ଏମିତି? ସାର୍ 4ଟା ସାର୍। ଗୋଟେ ସେଟ୍ରେ 4 ପିସ୍ ଫ୍ୟାନ୍ ଲାଗିଲେ ସମ୍ପୂର୍ଣ୍ଣ ଭେଣ୍ଟିଲେସନ୍ ହେଇଯିବ ସାର୍। 60 ଫୁଟ୍ର ଗୋଟେ ଫ୍ୟାନ୍ ଲାଗୁଛି ସାର୍। ଆଚ୍ଛା, ଧରନ୍ତୁ ଫ୍ୟାନ୍ ବଦଳରେ ଆଉ କିଛି ଲଗାଯାଇପାରିବ କି? ଅନ୍ୟ କିଛି ବ୍ୟବସ୍ଥା ଅଛି କି ସେମିତି? ସାର୍, ମାନେ ଏବେ ଯେଉଁଟା କହୁଛନ୍ତି ଏସି ଫେସି, ସେଇଟା ତ ଆମେ କରିପାରୁନା, ଆମେ କରିନାହିଁ ସାର୍। ଧରନ୍ତୁ 5000 କୁକୁଡ଼ାରେ ଆମେ ହିସାବ କରିବା, ସେମାନେ ଗୋଟେ ବେଚ୍ ଉଠିଲା ବେଳକୁ କେତେ ଟଙ୍କାର ଖାଇଯାଆନ୍ତି ସେମାନେ? ସାର୍, ଆମର ମାନେ ଗୋଟେ କୁକୁଡ଼ା ମିନିମମ୍ ସାର୍ 3 କେଜି 300 ଖାଇଯାଉଛି ସାର୍, 3 କେଜି ପ୍ଲସ୍ ଖାଉଛି। ଆଚ୍ଛା, ଏମିତିକରି 15 ଟନ୍ ହେଇଯାଉଛି ସାର୍, ମାନେ 6 ଲକ୍ଷ ଟଙ୍କା ଦାନା। 5000 ବାର୍ଡ଼ରେ ସାର୍, 5000 ବାର୍ଡ଼ରେ ଯଦି ଆପଣ ନିଜର ଫିଡ୍ ମିଲ୍ ଅଛି, ସେଥିପାଇଁ 6 ଲକ୍ଷ ଟଙ୍କାର 6 ଲକ୍ଷ ଟଙ୍କା ଭିତରେ ଦାନା ସେମାନେ ଖାଉଛନ୍ତି ସାର୍, ମେଡ଼ିସିନ ଏସବୁ ନିଶ୍ଚିତ। ଧରନ୍ତୁ ଜଣେ ନୂଆ ଚାଷୀ ଆରମ୍ଭ କରିବା ପାଇଁ ଚାହିଁବେ, ବହୁତ ଲୋକ ଅଛନ୍ତି ଯେଉଁମାନେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଧରନ୍ତୁ ଚାଷ କରିବା ପାଇଁ ଚାହିଁବେ, ଆପଣ ଯେମିତି କହିଲେ କି 2000 ମିନିମମ୍ କ୍ୟାପାସିଟି ହେଲେ କମ୍ପାନୀବାଲା ଦେଉଛନ୍ତି, ତାଙ୍କୁ କିଛି ଜଣାନଥିବ ଧରନ୍ତୁ କୁକୁଡ଼ା କେମିତି ପାଳନ କରାଯିବ, ବ୍ରୁଡ଼ିଂ ସିଷ୍ଟମ୍ କେମିତି, ବା ତାକୁ ଲିଫ୍ଟିଂ କେତେ ଦିନେ କରାଯିବ, ବା ମେଡ଼ିସିନ୍ ପତ୍ର, ସେସବୁ ବାବଦରେ ଜଣାନଥିବ, ତେଣୁ ତାଙ୍କୁ ମାନେ କେତେରୁ ଆରମ୍ଭ କରିବା ଦରକାର, ବା ନିଜେ ଯଦି କରିବା ପାଇଁ ଚାହିଁବେ ତାହେଲେ କେମିତି କରିପାରିବେ? ସାର୍, ପ୍ରଥମେ ତ ଯଦି ଜଣେ ନାଇଁ ଜାଣି, ନିଜେ କରିବାଟା ନାଇଁ କରିବା କଥା, ସେ କାହିଁକି କମ୍ପାନୀରେ 2-3 ଥର କରିଗଲା ପରେ ସେ ଜାଣିଯିବ କୁକୁଡ଼ା ବ୍ରୁଡ଼ିଂ କେମିତି କେମିତି ବଢ଼ବା, ମେଡ଼ିସିନ୍ କାଣା ସବୁ ଜାଣିଗଲା ପରେ ନିଜେ କଲେ ଭଲ ହେବ ସାର୍। ଆଚ୍ଛା, ଆଉ ବାକି ମାର୍କେଟିଂ କଥା ତ ଆପଣ ପୂର୍ବରୁ କହିଥିଲେ, ଯେଉଁଭଳି ଭାବରେ ନିଜର ପାଖାପାଖି ଯେଉଁ ବ୍ରୋକର୍ମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ତେଣୁ ଭଲ ଜିନିଷଟେ କହିଲେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜେ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି ତାହେଲେ କମ୍ପାନୀ ଥ୍ରୋରେ ପ୍ରଥମେ ଆରମ୍ଭ କରି, ଯେଉଁଭଳି ଭାବରେ ଚାଷୀ ଭାଇ ଜଣଙ୍କୁ କହିଲେ, 2-3 ଥର ଆପଣ ଲିଫ୍ଟିଂ କରିସାରିଲା ପରେ ନିଜ ଖର୍ଚ୍ଚରେ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଗୋଟେ ସାଇଡ଼୍ରେ ଦେଖିଲୁ କେଉଁଭଳି ଭାବରେ କୁକୁଡ଼ା ଅଛନ୍ତି, କେତେ ଓଜନର ଅଛନ୍ତି, ଏପଟ ସାଇଡ଼୍ରେ ଆଉ ଗୋଟେ କୁକୁଡ଼ା ଫାର୍ମ ଯେଉଁ ଘର ଅଛି। ଆଚ୍ଛା, ଏ ଯେଉଁ କୁକୁଡ଼ା ଅଛନ୍ତି, ଏଗୁଡ଼ା କେତେ ଦିନର କୁକୁଡ଼ା? ଏଇଟା 36 ନମ୍ବର ଦିନ ଏଇଟା ସାର୍। 36 ଦିନ ଆଜି ସାର୍। 36 ଦିନରେ ଏମାନଙ୍କର ବଡି ୱେଟ୍ କେତେ ହେଇଛି? 2200 ସାର୍, 2190 2200। ମାନେ ଏଭରେଜ୍ ଯଦି ଆମେ ଦେଖିବା ତାହେଲେ 2 କିଲୋ 200 ଗ୍ରାମର ଏଭରେଜ୍ ଆସିବ। ଇଏ ବର୍ତ୍ତମାନ କ'ଣ ବିକ୍ରି ଉପଯୋଗୀ ହେଇଗଲେଣି ସାର୍? ହେଇଗଲେଣି। କେବେ ବିକ୍ରି ହେବ ଇଏ? ମାନେ ଦିନେ 2 ଦିନରେ ବିକି ଦେବୁ ସାର୍। ଆଚ୍ଛା, ରେଟ୍ କମ୍ ଅଛି ବୋଲି? ଆଚ୍ଛା ଆଚ୍ଛା, ରେଟ୍ ଯେଉଁ ବିକ୍ରି କରୁଛନ୍ତି ସେ ରେଟ୍ଟା କେଉଁଭଳି ଭାବରେ ଧାର୍ଯ୍ୟ କରାଯାଉଛି ସାର୍? ରେଟ୍ଟା ଡେଲି ରେଟ୍ ସାର୍। ଡେଲି ରେଟ୍ଟା କେଉଁଠୁ ଜଣାପଡ଼ୁଛି? ମାନେ ସାର୍, ପେପର ସମାଜରେ ବି ଦିଏ ସାର୍। ଆଚ୍ଛା, ଯେଉଁଭଳି ଭାବରେ ପେପର ରେଟ୍ ଥିବ ସେଇ ରେଟ୍ରେ ଆପଣ ବିକ୍ରି କରୁଛନ୍ତି ପର୍ କେଜି ହିସାବରେ? ଆଜ୍ଞା। ଆପଣ ବହୁତ ଗୁଡ଼େ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କର ଯେତିକି ଯାକ ଏକ୍ସପିରିଏନ୍ସ ବା ଯେତିକି ଆପଣ ଭାବିଛନ୍ତି କି କେଉଁଟା କେତେ କ'ଣ ଲାଭ ହେବ ସେସବୁ ବାବଦରେ ଆମ ଦର୍ଶକମାନଙ୍କୁ କହିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କୁକୁଡ଼ା ପାଳନ ବାବଦରେ ବା ବ୍ରଏଲର କୁକୁଡ଼ା ପାଳନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଲେ ଆଜି। ଯଦି ନୂଆ କରି ଆରମ୍ଭ କରୁଛନ୍ତି କେଉଁଭଳି ଭାବରେ କରିବେ, ଏବଂ ନିଜ ଖର୍ଚ୍ଚରେ କଲେ କେଉଁଭଳି ଭାବରେ କରିବେ, ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।